ଅଭିମନ୍ୟୁ ଫାଉଣ୍ଡେସନର ଆଲୋଚନା ବୈଠକ। ଅଭିମନ୍ୟୁ ଫାଉଣ୍ଡେସନ ତରଫରୁ ଏକ ଆଲୋଚନା ବୈଠକ ପ୍ରତିଷ୍ଠାତା ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗାୟତ୍ରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ଦିନର କାର୍ଯ୍ୟପନ୍ଥା ଓ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ନେଇ ଆଲୋଚନା କରାଯାଇଥିଲା। ସମସ୍ତ କର୍ମକର୍ତ୍ତାଙ୍କୁ ଏଠାରେ ପରିଚୟ ପତ୍ର ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ପାଦକ ରାକେଶ ପ୍ରଧାନ ଏହି ଅବସରରେ ଫାଉଣ୍ଡେସନର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ଉପଦେଷ୍ଟା ସୁଧୀର ପଟ୍ଟନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଲୋକ ସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ବୈଠକରେ ସଞ୍ଜୟ କୁମାର ମହାରଣା, ଋଷିଦେବ ସାହୁ, ମନୋଜ କୁମାର ପଣ୍ଡା, ଲକ୍ଷ୍ମୀ ତ୍ରିପାଠୀ, ଚିନ୍ତାମଣି ସାହୁ, ଆକାଶ କୁମାର କର, ମନୋଜ କୁମାର ସାହୁ, ସାଇନାଥ ମହାରଣା, ଦୀପକ ପଟ୍ଟନାୟକ, ସୁବାସ ପଟ୍ଟନାୟକ, ରବୀନ୍ଦ୍ରନାଥ ପାଣିଗ୍ରାହୀ, ଭାବଗ୍ରାହୀ ଗୌଡ଼, ଆକାଶ ତ୍ରିପାଠୀ, ସୋମନାଥ ମହାରଣା ଓ ସନ୍ତୋଷ କୁମାର ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଫାଉଣ୍ଡେସନ ତରଫରୁ କରୋନା ସମୟରେ ମାସ୍କ ବଣ୍ଟନ ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲାର ବହୁ ଗ୍ରାମରେ ମନ୍ଦିର ନିର୍ମାଣ ସହ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଇଛି ବୋଲି ଏଠାରେ ପ୍ରତିଷ୍ଠାତ୍ରୀ ଇଞ୍ଜିନିୟର ପ୍ରଧାନ କହିଥିଲେ। ଆଗାମୀ ଦିନରେ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ, ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଅସହାୟ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ ସହ ଅନ୍ୟାନ୍ୟ ସେବାମୂଳକ କାର୍ଯ୍ୟ କରାଯିବ ବୋଲି କୁହାଯାଇଥିଲା। ବ୍ରହ୍ମପୁରରେ ଶନି ମନ୍ଦିର ନିର୍ମାଣ କିପରି ଶୀଘ୍ର ସମ୍ପନ୍ନ ହେବ ସେଥିପାଇଁ ମଧ୍ୟ ଆଲୋଚନା ସହ ଗୁରୁତ୍ୱ ଦିଆଯାଇଥିଲା।